ସାମ୍ନାତି ଅଛନ୍ ଶ୍ରୀମତୀ ଦ୍ରୌପଦୀ ବାଗ୍ ଆଉ ଆଜି ଡାଲଖାଇ ଭାଇଜିତିଆ ଯେନ୍ ହଉଛେ ଇଟା ଭାଇଜିତିଆ ନୁହେଁ, ଇଟାକେ ଆମେ ଗବେଷକମାନେ ଡାଲଖାଇ ଭାଇଜିତିଆ ବୋଲୁଛନ୍। କାହିଁକରି ବଲାଙ୍ଗୀର ଜିଲ୍ଲାତେ ହିଁ ଇ ଡାଲ ପୂଜା ହଉଛେ, ଯେନ୍ ପାଞ୍ଚଟା ଡାଲ ଚଢ଼ା ହଉଛେ ଇଟା କେନ୍ସି ଜିଲ୍ଲା ନ ନେଇ ହେବାର। ଆଉ ଡାଲଖାଇନୁ ଆମର ଇ ଦୁର୍ଗା ପୂଜା ହେଲା, ଭାଇଜିତିଆ ହେଲା, ଆଉ ପୁଅଜିତିଆରେ ବି ଡାଲ ଚଢ଼ା ହଉଛେ। ଆଉ ଆଜି ଯେନ୍ ଦିନବେଲିଆ ହେଲା କାର୍ଯ୍ୟକ୍ରମ ମାନେ, ଇତି ଆମର ଶ୍ରୀମତୀ ବାଗ ତାଙ୍କର ଭିତରେ ଥିଲା କଳାକାର ଯେନ୍ଟା ଉଭରି ଆସିଥିଲେ। ଆଉ ଆମେ ଅନୁରୋଧ କରୁଛୁଁ ବାଗ ମ୍ୟାଡ଼ାମଙ୍କୁ, ବାଗ ମହାଶୟଙ୍କୁ, ସେ ଭାଇଜିତିଆ ବିଷୟଟି ଦୁଇ ପଦ କହୁ। ଠିକ ହେନ, ଠିକ ଅଛି, ଠିକ ଅଛି। ମୁଇଁ କହୁଛି କଣ୍ଟାବାଞ୍ଜି କୁମାରୀ ଦ୍ରୌପଦୀ ବା ଆମର ବଲାଙ୍ଗୀର ଜିଲ୍ଲା ସ୍ତରୀୟରୁ ଏଠାନେ ଆମର ପ୍ରସାଦ ହେଉଛେ, ନୀତି ନିୟମ ହେଉଛେ, ଆମର ଏନେ ବହୁତ କିଛି ନାଚ କୀର୍ତ୍ତନ ସବୁ କିଛି ହେଉଛେ, ଆଉ ଆମର ଏଠାରେ ବହୁତ ପର୍ବ ପାଳନ ହେଉଛେ। ଆଉ ଆର କାଣ କହିପାରୁଛେ ବେଶୀ ଲମା ଚଢ଼ାର କାଣ କହିପାରୁଛେ। ଆଚ୍ଛା, ଆପଣ ଛୁଆବେଳେ ନେତା ଡେଗା କରୁଥିଲେ କେ? ମୁଇଁ ତ ଗୋଟେ ମୋର ବିନା କରିପାରେନି, ଦୁର୍ଗାକାଣ୍ଡର ମୋର ନାଁ ହଉଥିଲା ଜାଣିଲ, ଦୁର୍ଗାକାଣ୍ଡ ମିଶି ମୁଁ ମୋର ହିସାବରେ ମୋର ନାଁ। ଧନ୍ୟବାଦ ଦ୍ରୌପଦୀ ବାଗ ମ୍ୟାଡ଼ାମ, ଆପଣଙ୍କର ଭିତର ଯେନ୍ ଅଛେ କଳାକାର ସେଟା ଆଜିର ଦୁନିଆତେ ଲୋକ ବିଶ୍ୱାସ ନାଇଁ କରନ୍ ଡାଲଖାଇ ମରିଯାଇଛେ ବୋଲି। ଆଉ ଆଜକା ଗୋଟାବାଞ୍ଜି ନୂଆପଡ଼ା ନ ଦ୍ରୌପଦୀ ବାଗ ମ୍ୟାଡ଼ାମ ଦେଖାଇଦେଲେ ଯେ ଡାଲଖାଇ ଆଜକାଲ ବି ବଞ୍ଚି ରହିଛେ। ଧନ୍ୟବାଦ ତାଙ୍କୁ, ଛହରା କୁଟୁମ୍ କୁଚିପାଲି ବରଗଡ଼ ତରଫରୁ ଅଶେଷ ଧନ୍ୟବାଦ। ଜୟ ମା ଦୁର୍ଗା, ଜୟ ମା ଡାଲଖାଇ।